ଆଜ୍ଞା, ମୁଁ ସାନ ବାଙ୍କୁଲିର ସାଧବ କରା। ପିଲାର ନାଁ ହେଉଛି ପ୍ରତାପ କରା, ତାର ବାପାର ନାଁ ହେଉଛି ରାମ କରା, ତାର ମାଆର ନାଁ ହେଉଛି ସୁନାଦେଇ କରା। ସେ ଜନ୍ମ ହେଇକିନା 3 ବର୍ଷ ହେଇଥିଲା, ତାର ବାପା ମରିଗଲା, ତାର ମା ମରିଗଲା। ମରିଯିବାରୁ ସେ ଆହୁରି ଗୋଟେ ଇଏ କାନରେ ପଲ୍ ଗୋଟେ ବାହାରିଲା। ପଲ୍ ବାହାରିଲାରୁ ସେ ପଲ୍ ଫାଟିଗଲା। ଫାଟିଯିବାରୁ ମେଡ଼ିକାଲ ନେଲି, କୋରାପୁଟରେ ନେଲି, ହେଲା ନାହିଁ। ଜୟପୁରରେ ନେଲି, ହେଲା ନାହିଁ। କିବା ତାକୁ ଗୁନିଆ କଲି ବି ହେଲା ନାହିଁ। ମନ୍ଦିର ନେଲି ବି ହେଲା ନାହିଁ। ନ ହେବାରୁ ତାକୁ କ'ଣ କଲି, ଘରେ ଆଣିକରି ତାକୁ ହାତେ ଗୋଡ଼େ ବାନ୍ଧିକିନା ତାକୁ ରଖିଲି, ରଖିଦେଇଛି। ରଖିଦେବାରୁ ଯେ ଏବେ ଲୋକକୁ ସେ ମରାପିଟା କରିଦେଇ ସବୁ ଲୋକ ଖେଦି ବୁଲୁଥିଲା, ତାକୁ ସେମିତି କରି ରଖିଛି ଯେ ତାର ଜେଜେମା ବି ପାରବ ନାହିଁ, ଇଏ ନଦୀରେ ଯାଇପାରିବ ନାହିଁ କି ଆଣିକି ରୋଷେଇ କରି ଖାଇପାରିବ ନାହିଁ। ହେଲେ ତାକେ ଏବେ ମୁଇଁ ତାକୁ ପୋଷୁଛି। ହେଲେ ମୁଁ ଆକା ଖାଦି ଫିଦି ତାକୁ ଦେଉଛି। ହେଲେ ଯେଉଁଟା କଲା ବି କଲେ ବି ହେଇପାରିଲା ନାହିଁ। ଆରି କ'ଣ କରିବି? ଏବେ ମୁଁ ବି ବୁଢ଼ା ହେଇଗଲି। ମୋ ପୁଅ ବି ଗୋଟେ ଅଛି, ସେ ବି ବାହା ହେଇଛି। ହେଲେ ବାହା ହେଇଛି, ହେଲେ ମୁଁ ତ ଆହୁରି ଏବେ ବୁଢ଼ା ହେଇଗଲେଣି, ମୁଁ କିଛି କରିପାରିବି ନାହିଁ। ଟିକେ ସରକାର ଯଦି ସାହାଯ୍ୟ ନେଇପାରିବେ ବୋଲିକରି ମୁଁ ଟିକେ ଜଣାଉଛି ଯେ ମେଡ଼ିକାଲ ବି ନେଇପାରିବେ କିମ୍ବା କ'ଣ କରିପାରିବେ ବୋଲିକରି ମୁଁ ଯାହା କିଛି ଜଣାଉଛି।